ଜୟ ଜଗନ୍ନାଥ ସାଙ୍ଗମାନେ। ଆମ ଘରକୁ ଡେଲି ଗୋଟେ ବିଲେଇ ଆସୁଥିଲା ଖାଇବା ପାଇଁ। ସେ ପ୍ରେଗନେଣ୍ଟ ଅଛି ଜାଣିକି ତାକୁ ଆମେ ରୋଜ ଖାଇବାକୁ ଦେଉଥିଲୁ। କିଛି ଦିନ ହେବ ସେ ଦେଖାଯାଉନଥିଲା, ତାକୁ ଆମେ ଖୋଜୁଥିଲୁ। ଦେଖନ୍ତୁ, ସେ ଦେଖା ନ ଯିବାର କାରଣ ସେ ତିନୋଟି ଛୁଆ ଦେଇଥିଲା। ମୁଁ ଜାଣିକି ତଳ ଘରେ ଥିବାବେଳେ ସେ ମିଆଁଉ ମିଆଁଉ ଶୁଭିବାରୁ ମୁଁ ଯାଇକି ସେ ତିନିଟା ଯାକ ଛୁଆକୁ ଧରିକି ତା ମା' ନ ଦେଖିବା ଅବସ୍ଥାରେ ମୁଁ ତାଙ୍କୁ ଉପରକୁ ନେଇ ଆସିଥିଲି। ତିନିଟା ଗୁଲୁଗାଲିଆ ଛୁଆ, ତାଙ୍କର ଆଖି ଏପର୍ଯ୍ୟନ୍ତ ଫିଟିନି। ତ ମୁଁ ଆମ ପୁଅକୁ ଦେଖିବା ପାଇଁ ଆଣିଥିଲି କି ଆମ ଯେଉଁ ବିଲେଇ ଆସି କ୍ଷୀର ଭାତ ଖାଉଥିଲା, ସେ ଏଇ ବିଲେଇଟା ମୋତେ ବହୁତ ପସନ୍ଦ। ଟିକେ ବ୍ରାଉନ୍ ଟିକେ ହେଇଛି, ଦେଖନ୍ତୁ। ତ ମୁଁ ଆମ ପୁଅକୁ ଦେଖିବା ପାଇଁ ଆଣିଥିଲି କି ଯେଉଁ ବିଲେଇଟା ଆମ ଘରେ ଖାଉଥିଲା, ସେ ବିଲେଇ ତିନିଟା ଛୁଆ ଦେଇଛି। ଦେଖନ୍ତୁ, ଏଇ ବିଲେଇଟା ମୋତେ ବହୁତ ପସନ୍ଦ। ଟିକେ ବ୍ରାଉନ୍ ଛୁଆ, ମୁଁ କହୁଥିଲି ତାକୁ କି ବ୍ରାଉନ୍ ଛୁଆ ଗୋଟେ ଦେଉ। ମୋତେ ବ୍ରାଉନ୍ ବିଲେଇ ଗୋଟେ ରଖିବାର ଇଚ୍ଛା ଥିଲା। ଛୁଆ ଦେଇଛି। ମୁଁ ତାକୁ ଦେଖେଇ ପୁଅକୁ, ଆମ କୁନି ପୁଅକୁ ଦେଖେଇ ସାରିଲା ପରେ ମୁଁ ତାକୁ ସବୁ ନେଇକି ତା ଜାଗାରେ ରଖିଦେବାକୁ ବାହାରିଲି କି ତା ମା' ରାଗିବ, ମୁଁ ନେଇ ତାକୁ ରଖିଦେଇକି ଆସେ। ସେ ଯେଉଁଠୁ ଆଣିଥିଲି, ମୁଁ ସେଇଠୁ ନେଇକି ତାକୁ ରଖିବା ପାଇଁ ଗଲି। ତିନିଟା ଯାକ ମୋ ହାତରେ ଜାଗା ହେଇଯାଉଥିଲେ। ବହୁତ ବହୁତ ଗୁଲଗାଲିଆ ସବୁ ହେଇଛନ୍ତି, କୁନି କୁନି, ଆଖି ଫିଟି ନଥିଲା। ତ ତାକୁ ତୁରନ୍ତ ଯାଇକି ମୁଁ ଛାଡ଼ି ଦେଇକି ଆସିଲି। ତା ମା' ଦେଖନ୍ତୁ, ତା ମା' କେଉଁଠି ଦେଇଥିଲା ଛୁଆ, ଏଇ ବ୍ୟାରେଲ ଭିତରେ ସେ ଦେଇଥିଲା। ମୁଁ ତାକୁ ରଖିଦେଇକି, ପୁଅ ବି ଥିଲା ସେଇଠି, ଦେଖନ୍ତୁ, ଠିଆ ହେଇ କେତେ କଥା ପଚାରୁଛି। ଗଲୁ ଆଉ ୱେଟ୍ କଲୁ କି ତା ମା' ଛୁଆ ପାଖକୁ ଯାଉଛି କି ନାହିଁ। ମୁଁ କହିଲି ଛୁଆ ଏସବୁ ଜାଣିଲା ପରେ ତାଙ୍କର ଟିକେ କିଛି ଶିଖିବେ ବିଲେଇଙ୍କ ବିଷୟରେ। ଦେଖନ୍ତୁ, ତା ମା' ରାଗି ପାଚିକି ଠିଆ ହେଇଛି, ମୋତେ ଗାଳି ମନ୍ଦ ବି ଦେଉଥିବ ମନେ ମନେ, ମୋ ଛୁଆକୁ ନେଇଗଲା, ଆଉ ରାଗୁଥିବ ବି ବହୁତ। ମୁଁ ଭାବିଲି କି ବିଲେଇଙ୍କ ବିଷୟରେ କିଛି ଜାଣିବେ, ଏ ପିଲାଟି କିଛି ବିଲେଇ ବିଷୟରେ ଜାଣିବ। ସବୁ ଦେଖେଇଲା ପରେ ଦେଖନ୍ତୁ, ବିଲେଇଟି ୱେଟ୍ କରିଛି ତା ଛୁଆ ପାଖକୁ ଯିବାକୁ। ପୁଅ କ'ଣ ଶିଖିଲା ସେ କହୁଛି, ଦେଖନ୍ତୁ। ଆମ ଘରେ ଯୋଉ ଗୋଟେ ଭୁଆ ନାହିଁ ହେଲା, ସିଏ ଗୋଟେ ଛୁଆ ଜନ୍ମ କରିଛି। କ'ଣ ହେଇଛି? ସେ ଛୁଆ ଜନ୍ମ କରିଛି। ମୁଁ ଶୁଣିପାରିଲିନି, କ'ଣ କହିଲ? ଆମ ଘରେ ଗୋଟେ ଭୁଆ ବୁଲୁଛି ହେଲା। ଆଁ? ଆମ ଘରେ ଗୋଟେ ଭୁଆ ଅଛି ହଁ। ହେଲା, ସିଏ ଗୋଟେ ଛୁଆ ଜନ୍ମ କରିଛି। କେଇଟା? ବିଲେଇ। କେଇଟା? ଜାଣିନି, ଦେଖିନି। ହଉ।